निर्वाचन पूर्वरु शिक्षकंकु प्रलोभित करिबा पई मो सरकारंक प्रयास जहार एक ऑडियो एबे भाइराल होउछि। शिक्षकंकु सरकारी सहायता जोगाइबा बाहनारे शंख चिन्हरे भोट देबाकु कहउछन्ति सरकार। भाइराल ऑडियो रे खुल्लम खुला बिजेडी एमएलए ओ एमपींकु भोट देबा पई प्रलोभित करजाउछि। ना ना मो पई निकालिया जेना ଆପଣ ନବୀନ ସରକାର ଭାବରେ କେତେ ଖୁସି ଅଛନ୍ତି? ବହୁତ ଖୁସି, ଅତ୍ୟନ୍ତ ଖୁସି। ବିଲକୁଲ ଖୁସି ନାହିଁ, ନବୀନ ସରକାରରେ ମୁଁ ବିଲକୁଲ ଖୁସି ନାହିଁ। ଆମର କିଛି ଡିମାଣ୍ଡ ଫୁଲଫିଲ ହେଲାନି, ଟିଚର ମାନଙ୍କର ଆମେ ପୁରା ବିରୋଧରେ ଅଛୁ। ଆଜ୍ଞା, ଆପଣ ଏଥିରେ ଆଉ କୌଣସି ମତାମତ ଦେବା ପାଇଁ ଚାହୁଁଛନ୍ତି କି? ନାଇଁ, କିଛି ନାହିଁ। ପ୍ରତି 5 ବର୍ଷ ସରକାର ବଦଳିବା କଥା, ନବୀନ ସରକାର ବଦଳିଲେ ଆମେ ଖୁସି ହେବୁ। ଆଜ୍ଞା, ଆପଣ ମତାମତ ଆମ ଉପର ଅଫିସକୁ ସେୟାର କରିଦେବୁ। ଆପଣ ମାନେ ଏମଏଲଏ ଏବଂ ଏମପିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଚଳଚିତ କରନ୍ତୁ, ଯାହାଦ୍ୱାରା ଆପଣ ମାନେ ଆମେ ଶଙ୍ଖ ଚିହ୍ନରେ ବିଲକୁଲ ଭୋଟ ଦେବୁ ନାହିଁ। ନୋଟା ଅପସନ ରେ ଦେବୁ ସବୁ ସୁବିଧା ଗୁଡିକ କାର୍ଯ୍ୟକାରୀ କରିବା ପାଇଁ। ବିଲକୁଲ ନାହିଁ, ବିଲକୁଲ ଆମେ ଭୋଟ ଦେବୁନି। ଶୁଣନ୍ତୁ ଶୁଣନ୍ତୁ ମ୍ୟାଡମ, ଶଙ୍ଖ ଚିହ୍ନରେ ଭୋଟ ଦେବୁନି। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।